ଲୋକେଶ ତାଙ୍କର ଡ୍ୟାନ୍ସ ହଉ କି ତାଙ୍କର କମେଡ଼ି ଭିଡ଼ିଓ ହଉ ତାଙ୍କେ ବହୁତଟେ ଭଲ ପାଇବାର ମିଳୁଛେ ଦର୍ଶକମାନଙ୍କନୁ। ଏବେ ଆସୁଛେ ତାଙ୍କର ଗୋଟେ ଜବରଦସ୍ତ ସମ୍ବଲପୁରୀ ଗୀତ ଆସୁନ୍ଜାନ ମାତାର ବାପ ଦେ। ଭିଡ଼ିଓଟାକେ ଲାଷ୍ଟକ ଦେଖୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଉ। ଜୁହାର, ମୁଁ ଏଜେ ଡଲି, ଆପଣମାନଙ୍କେ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ସ୍କାଇଟ୍ୟୁନ୍ ଲେଭେଲ ୟୁଟ୍ୟୁବ୍ ଚ୍ୟାନେଲ ଆସୁଛେ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ସେଇଓନି। ଏଇ ଗୀତକେ ବହୁତ ସୁନ୍ଦର କରି ଗାଇଛନ୍ ଆକାଶ ତଣ୍ଠି, ଆଉ ତାଙ୍କେ ସାଥ ଦେଇଛନ୍ ପ୍ରଗତିକା ତ୍ରିପାଠୀ। ବହୁତ ସୁନ୍ଦର କରି ସଙ୍ଗୀତ ଶୋଇଛନ୍ ଢୁଲିଆ ବଳରାମ, ଲେଖିଛନ୍ ଗୋକୁଳ ପ୍ରଧାନ। ଇତା ଷ୍ଟାରକାଷ୍ଟରେ ଆପଣମାନେ ଲୋକେଶ ଆଉ ବୈଶାଖୀକେ ଦେଖ୍ବାର୍କେ ପାଇବେ। ଡିରେକ୍ସନ୍ ଆଉ କୋରିଓଗ୍ରାଫି କରିଛନ୍ ଏସ୍ ଆରିହନ୍। ଏଇ ଗୀତର ପ୍ରମୋର ଲିଙ୍କଟା ଆମ ଡିସ୍କ୍ରିପ୍ସନ୍ରେ ଅଛେ, ଆପଣମାନେ ଯାଇକରି ଦେଖିପାରିବେ। ଆଉ ସ୍କାଇଟ୍ୟୁନ୍ ଲେଭେଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ଏତିକି, ଫେରଗା ଭେଟ ଆମ ଗୋଟେ ନୂଆ ଭିଡ଼ିଓନେ। ଜୁହାର, ଜେ ମାସମ୍ଲେଇ।